ଗୋଟେ ସୁନାର ଅଳଙ୍କାର ଦୋକାନ ଆଉ ତାକୁ ଲାଗିକି ଲୁହାର ଦୋକାନଟିଏ ଥାଏ। ସୁନା ଅଳଙ୍କାର ଦୋକାନରେ ସବୁ ଅଳଙ୍କାର ମାନ ପ୍ରସ୍ତୁତ ହୁଏ ଆଉ ଲୁହାର ଦୋକାନରେ ସବୁ ଲୁହାର ବସ୍ତୁମାନ ତିଆରି ହୁଏ। ଯେତେବେଳେ ସୁନାର ଅଳଙ୍କାର ସବୁ ତିଆରି ହୁଏ, ସେ ଦୋକାନରୁ ଧୀରେ ଧୀରେ ଶବ୍ଦ ଆସେ, କିନ୍ତୁ ଯେତେବେଳେ ଲୁହାର ବସ୍ତୁମାନ ତିଆରି ହୁଏ, ସେ ଦୋକାନରୁ ବହୁତ ଜୋରସେ ଶବ୍ଦ ଆସେ। ଗୋଟେ ଦିନ ସୁନାର କିଛି ଖଣ୍ଡ ଯାଇକି ଲୁହା ଦୋକାନରେ ପଡ଼ିଲା ଆଉ ତାର ଲୁହା ଖଣ୍ଡ ସହିତ ଭେଟ ହେଲା। ଯେତେବେଳେ ଭେଟ ହେଲା, ସୁନା ଖଣ୍ଡରୁ ଲୁହା ଖଣ୍ଡକୁ ପଚାରିଲା, ଭାଇ, ତୋର ଦୁଃଖ ଆଉ ମୋର ଦୁଃଖ ସମାନ, କାହିଁକି ନା ତତେ ବି ନିଆଁରେ ପୋଡ଼ା ହେଉଛି ଆଉ ମୋତେ ବି ନିଆଁରେ ପୋଡ଼ା ହେଉଛି। ତତେ ବି ହାତୁଡ଼ିରେ ମାଡ଼ ହେଉଛି ଆଉ ମୋତେ ବି ହାତୁଡ଼ିରେ ମାଡ଼ ହେଉଛି। ମୋତେ ହାତୁଡ଼ିରେ ମାଡ଼ ହେଲେ ମୁଁ ଅଳଙ୍କାର ବନୁଛି ଆଉ ତତେ ହାତୁଡ଼ିରେ ମାଡ଼ ହେଲେ ତୁ ବସ୍ତୁମାନ ବନୁଛୁ। ଆଚ୍ଛା କହିଲୁ, ମୁଁ ତ ଧୀରେ ଧୀରେ ଶବ୍ଦ କରୁଛୁ, କିନ୍ତୁ ତୁ ଏତେ ଜୋରସେ ଶବ୍ଦ କରୁଛୁ ଯେ ମୋ କାନ ବଥା ହେଇଯାଉଛି। ସେତେବେଳେ ଲୁହାର ଖଣ୍ଡଟେ ହସିଲା ଆଉ ହସିକି କହିଲା, ଭାଇ ଦେଖ, ତୁ ଯାହା କହିଲୁ ସତ କହିଲୁ, କିନ୍ତୁ ତତେ ପ୍ରହାର କରୁଥିବା ସେ ହାତୁଡ଼ି ସେ ହେଉଛି ଲୁହାରେ, ଯିଏକି ତୋର ନିଜର ନୁହଁ, କିନ୍ତୁ ମୋତେ ପ୍ରହାର କରୁଥିବା ହାତୁଡ଼ି ମୋର ନିଜର। ସେଥିପାଇଁ ତତେ କଷ୍ଟଟା ଟିକେ କମ୍ ହେଉଥିବ ଆଉ ମୋତେ କଷ୍ଟଟା ଟିକେ ଅଧିକ ହେବ, କାହିଁକି ନା ଯେତେବେଳେ ନିଜର ଆତ୍ମୀୟ ଲୋକ ଆଘାତ ଦିଅନ୍ତି ନା, ସେତେବେଳେ କଷ୍ଟଟା ବହୁତ ଜୋରସେ ହୁଏ। ଆଜ୍ଞା ସତ କଥା, ପରଲୋକଠୁ ଯେତେବେଳେ ନିଜ ଆତ୍ମୀୟ ଲୋକମାନେ କଷ୍ଟ ଦେବେ ନା, ସେତେବେଳେ କଷ୍ଟ ବହୁତ ଜୋରସେ ଲାଗେ।